ଭାରତ ପବ୍ଲିକ ସ୍କୁଲ ଏ ଅଞ୍ଚଳରେ ଏକ ଅଗ୍ରଣୀ ଅନୁଷ୍ଠାନ, ସୁନ୍ଦର ଅନୁଷ୍ଠାନ। ମୁଁ ଏ ଅନୁଷ୍ଠାନ ସହିତ ଦୀର୍ଘ ଦିନ ଧରିକିରି, ପ୍ରାୟ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଜଡ଼ିତ ଅଛି। ଆଜି ତାର ରୌପ୍ୟ ଜୟନ୍ତୀ ପାଳନ ଯେହେତୁ କରୁଛି ଏବଂ ସେ କାର୍ଯ୍ୟକ୍ରମରେ ଆଜି ମୁଁ ଉଦ୍ଘାଟନୀରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛି, ମୁଁ ନିଜକୁ ଅତି ଆନନ୍ଦିତ ଉପଲବ୍ଧି କରୁଛି। ଏବଂ ଏଠି ଯେଉଁ ଡିସିପ୍ଲିନ୍, ପିଲାମାନଙ୍କ ଭିତରେ ଯେଉଁ ଶିଖିବାର ଆଗ୍ରହ ଏବଂ ଯେଉଁ ପରିବେଶ ଅତ୍ୟନ୍ତ ମନୋମୁଗ୍ଧକର। Thanks two team Udayanath. ଦେଖନ୍ତୁ, ଉଦୟନାଥ ପବ୍ଲିକ ସ୍କୁଲ ଆଜି ତା'ର ସିଲଭର ଜୁବଲି ପାଳନ କରୁଛି। ଗୋଟିଏ ସ୍କୁଲ 25 ବର୍ଷ ଧରି କାମ କରିବା ନିହାତି ଭାବରେ ଗୋଟେ ବହୁତ ଭଲ କଥା ବା ବଡ଼ କଥା ବୋଲି ଆମେ କହିବା। କାରଣ ଗୋଟିଏ ସ୍କୁଲ ତିଆରି କରିବା ପାଇଁକା ଖାଲି କୋଠାଘର ତ କରିଦେଲେ ହେବନି, ସେଥିପାଇଁ ଦରକାର ବହୁତ ପ୍ରଚେଷ୍ଟା, ବହୁତ ଲୋକଙ୍କର ଉଦ୍ୟମ। ଯେଉଁ ଉଦୟନାଥ ସ୍କୁଲର କର୍ମକର୍ତ୍ତାମାନେ ଯେଭଳି ଭାବରେ ପରିଶ୍ରମ କରି ସ୍କୁଲକୁ ଆଗକୁ ଆଣିଛନ୍ତି ଏବଂ ଦୀର୍ଘ 25 ବର୍ଷ ଧରି ସ୍କୁଲକୁ ଚଳେଇଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ତାଙ୍କୁ ଧନ୍ୟବାଦ ଦେବା କଥା। ତା ଛଡ଼ା ସ୍କୁଲର ଉନ୍ନତି ହେଉଛି। ଗୋଟିଏ ଛାତ୍ରୀ ଏବେ 95% ନମ୍ବର ପାଇ ପାସ୍ କରିଛି ଦଶମ ଶ୍ରେଣୀରେ। ସେଇଟା ମଧ୍ୟ ନିଶ୍ଚିନ୍ତ ଭାବରେ ବହୁତ ଗୋଟେ ଖୁସିର କଥା। ଆଗକୁ ନିଶ୍ଚିନ୍ତ ଭାବରେ ଉଦୟନାଥ ସ୍କୁଲ ଉନ୍ନତି କରିବ ଏବଂ ଆଗକୁ ଅଧିକରୁ ଅଧିକ ପିଲା ଏଠିକି ଆସିବେ ଏବଂ ଏଥିରେ ଯୋଗ ଦେବେ। ଏଇଭଳି କାର୍ଯ୍ୟକ୍ରମ କରିବା ନିହାତି ଆବଶ୍ୟକ ଏବଂ ସ୍କୁଲକୁ ଆଗକୁ ନେବାରେ ପ୍ରଚେଷ୍ଟା ଆଗକୁ ଜାରି ରହିବ ବୋଲି ମୁଁ ଆଶା କରୁଛି। ଅଶ୍ୱିନୀ କରି ଦେଖେଇଛନ୍ତି। ଏତେ ଗୁଡ଼ିଏ ପିଲାମାନଙ୍କର, ଏଇ ଏରିଆର ଆମର, ତାଙ୍କର ଭବିଷ୍ୟତକୁ ଏଡ଼େ ସୁନ୍ଦର କରି ଏମାନେ ଗଢ଼ୁଛନ୍ତି, ଏଇଟା ଦେଖିକି ମୋତେ ବହୁତ ଖୁସି। ମୁଁ ତ ଦେଖୁଛି ଯେ ପିଲାମାନେ 95% ରଖୁଛନ୍ତି ସିବିଏସ୍ଇରେ, ଆଉ ବହୁତ ପିଲା 90 ଉପରେ ରଖୁଛନ୍ତି, 90 ପରସେଣ୍ଟେଜ୍ ଉପରେ ରଖୁଛନ୍ତି, ଯାଇ ଟାଇକଣ୍ଡୋରେ ଗୋଲ୍ଡ ମେଡ଼ାଲ ପାଉଛନ୍ତି। ବିଭିନ୍ନ ପ୍ରତିଯୋଗିତା, ଖାଲି ପାଠ ନୁହେଁ, ସ୍ପୋର୍ଟସ୍, କଳା, ସଙ୍ଗୀତ ଏବଂ ବିଭିନ୍ନ ବିଭିନ୍ନ ସବୁ କ୍ଷେତ୍ରରେ ଆମ ସ୍କୁଲର, ଏଇ ସ୍କୁଲର ପିଲାମାନେ ଏକ ମାନେ ଉଚ୍ଚ କୋଟିର କୃତିତ୍ୱ ଅର୍ଜନ କରୁଛନ୍ତି। ମୁଁ ବହୁତ ଖୁସି। ଆଗକୁ ମୁଁ ଗୋଟେ ପ୍ରଫେସର ହିସାବରେ ମୁଁ ଏଇ ପିଲାମାନଙ୍କର ଯେତେ ପ୍ରକାରର କମ୍ପିଟିସନ୍ ଦେଖିଲି, ଟିଚର୍ ମାନେ, ନନ୍ ଟିଚିଂ ଷ୍ଟାଫ୍ ମାନେ ଯେତେ ଡେଡିକେଟେଡ଼୍ ହେଇକି ଲାଗିଛନ୍ତି, ପ୍ରିନ୍ସିପାଲ୍, ମ୍ୟାନେଜିଂ ଡାଇରେକ୍ଟର ଯେତେ ଉତ୍ସାହ ଦେଉଛନ୍ତି, ତାଙ୍କ ପଛରେ ଯେମିତି ଅଛନ୍ତି, ମୋତେ ତ ଲାଗୁଛି ଏଇଟା ଏଇ ସମଗ୍ର ଏରିଆର ଗର୍ବ ଆଉ ଗୌରବ ହେବ। ଦିନେ ଯେମିତି ରେଭେନ୍ସା କଲେଜିଏଟ୍ ସ୍କୁଲ ଥିଲା, ମୁଁ ଜାଣିଛି, ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରିପାରୁଛି ଯେ ଉଦୟନାଥ ପବ୍ଲିକ ସ୍କୁଲ ଦିନେ ଆମ ଦେଶରେ ନାଁ କରିବ। ନିକି ଗୀତା, ଉଦୟନାଥ ଦାସଙ୍କର ଝିଅ, ସିଏ ଜଣେ ବଡ଼ ଡାକ୍ତର, ଖ୍ୟାତନାମା ଡାକ୍ତର ହେଇ ଆମେରିକାରେ ଅଛନ୍ତି, ପ୍ରତିଷ୍ଠା ଲାଭ କରିଛନ୍ତି। ନିଖିଲ, ତାଙ୍କର ପୁଅ, ଜଣେ ବଡ଼ କମ୍ପ୍ୟୁଟର ସାଇଣ୍ଟିଷ୍ଟ ହେଇଛନ୍ତି। ମୁଁ ସବୁ ଦେଖୁଛି। ଆଉ ଜଣେ ଏଡ଼ିଟର ହେଇଛନ୍ତି ମୀରା। କିନ୍ତୁ କାହାରି ମନରେ ଗର୍ବ ନାହିଁ। ସମସ୍ତଙ୍କର ଜନ୍ମଭୂମିର, ଯଦିଓ ସେମାନେ ଆମେରିକାରେ ଜନ୍ମ, ତାଙ୍କର ଜନ୍ମଭୂମି ସେମାନେ ରେଞ୍ଚ ଶାସନ ଭାବନ୍ତି, ନିମାପଡ଼ା ଭାବନ୍ତି ଏବଂ ଏଇ ମାଟିକୁ ସେମାନେ ଅତି ଭଲ ପାଆନ୍ତି, ବାରମ୍ବାର ଫେରିବାକୁ ଇଚ୍ଛା କରନ୍ତି। ମୋର ବାର୍ତ୍ତା ପିଲାମାନଙ୍କ ପାଇଁ ହେଉଛି, ସେଇମାନଙ୍କ ଭଳିଆ ସେମାନେ ବି ଡେଣା ଲଗେଇ ଉପରକୁ ଉଡ଼ନ୍ତୁ। ସେଇଥିପାଇଁ ଆଜି ଗୋଟେ ସିବିଏସ୍ଇ ସ୍କୁଲ ଏଇଠି ଗଢ଼ି ଉଠିଛି ଉଦୟନାଥ ଦାସଙ୍କ ନାଁରେ ଏବଂ ତପସ୍ୱିନୀ ଆଉ ବିଭୂତି ତାକୁ ଆଗକୁ ନେଉଛନ୍ତି। ଏଇଟା ବହୁତ ଆଗକୁ ଯିବ। ପିଲାମାନେ ନିଷ୍ଠାର ସହିତ କରିବେ ଏବଂ ପିଲାମାନେ ମୋବାଇଲରେ ସମୟ ନଷ୍ଟ ନ କରି ନିଜର ଭବିଷ୍ୟତରେ ଗୋଟେ ଗୋଲ୍ ରଖି, ତାଙ୍କର ଗୋଟେ ଆଭିମୁଖ୍ୟ ରଖି, ସେଇ ଆଭିମୁଖ୍ୟ ଆଡ଼କୁ ଯଦି ଏବେଠୁ ଗତି କରିବେ ଲଗ୍ନ ରଖିକି, ତାହେଲେ ସେମାନେ ତ ଉଡ଼ିବେ, ସ୍କୁଲର ନାଁ ବି ବହୁତ ଉପରକୁ ଯିବ।